ଦେଖନ୍ତୁ ଫ୍ରେଣ୍ଡସ୍, ତହସିଲ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ଏକ ନୋଟିଫିକେସନ୍ଟି ଜାରି ହୋଇଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପଳେଇ ଆସିଛି। ତ କେମିତି କ'ଣ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲାଏ ପ୍ରୋସେସ୍ଟି କ'ଣ ରହିବ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ରେ ଆପଣମାନେ ଜଏନିଂ ହୋଇଯାଆନ୍ତୁ, ଯାହାକି ଏକ୍ସକ୍ଲୁସିଭ୍ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ ତା'ର ଆଗକୁ ଆପ୍ଲିକେସନ୍ ପ୍ରୋସେସ୍ଟି କ'ଣ ରହିଛି ଟିକିଏ ନଜର ପକାଇବା। ଦେଖନ୍ତୁ, ତହସିଲ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ବାହାରି ଆସିଛି 2021 ମସିହା ପାଇଁ। ତ ଅର୍ଗାନାଇଜେସନ୍ ନେମ୍ଟି ଯଦି କହିବା, ତ ଦେଖନ୍ତୁ ଆପଣମାନଙ୍କ ପାଇଁ ରହୁଛି ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟି, ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ଟି ରହୁଛି। ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ ପୋଷ୍ଟ ନେମ୍ ଯଦି କଥା କହିବା, ଦେଖେ ଆପଣଙ୍କର ଆପଣ ରହୁଛି କ୍ଲର୍କ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ପଦବୀଟି ବାହାରି ଆସିଛି, ତେବେ ସେ କ୍ଲର୍କ ପୋଷ୍ଟରେ ହିଁ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତେବେ ଆପ୍ଲିକେସନ୍ ମୋଡ଼ କଥା ଯଦି କହିବା, ଆପଣମାନଙ୍କ ପାଇଁ ରହୁଛି ଅଫ୍ଲାଇନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ଟି ରିଲିଜ୍ ହୋଇଛି, ଯାହାକି ଆପଣଙ୍କ ନିଜ ଅଞ୍ଚଳରେ ରହିଥିବା ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି, ଯାହାକି 25 ମାର୍ଚ୍ଚ 2021 ତାରିଖ ରହୁଛି, ଯାହାକି 25 ମାର୍ଚ୍ଚ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ, ଜମାରୁ ବି ଲେଟ୍ କରନ୍ତୁ ନାହିଁ। ତା'ର ଲାଷ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ ଏପ୍ରିଲ 19 ପର୍ଯ୍ୟନ୍ତ ତା'ର ଡେଟ୍ ରହିଛି, ତେବେ ଆପଣଙ୍କର ତ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି, ତ ଆପଣମାନେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ 19 ତାରିଖ ପୂର୍ବରୁ ଏପ୍ରିଲ ମାସରୁ। ଓକେ, ତେବେ ଏଜ୍ କଥା ଯଦି କହିବା, ଦେଖନ୍ତୁ 18 ବର୍ଷରୁ 32 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ, ଯାହାକି ମିନିମମ୍ ରହୁଛି ଆପଣମାନଙ୍କ ପାଇଁ 18 ବର୍ଷ ରହୁଛି, ତା ସହିତ ମ୍ୟାକ୍ସିମମ୍ ରହୁଛି 32 ବର୍ଷ। ତେବେ 18ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ଆପ୍ଲିକେସନ୍ ଫି ଯଦି ନଜର ପକାଇବା, ଦେଖନ୍ତୁ ଆପଣମାନଙ୍କ ପାଇଁ ଫିସ୍ ରହୁଛି ଜେନେରାଲ ଓବିସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 100 ଟଙ୍କା ରହୁଛି, ତା ସହିତ SC ST କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ, ଯାହାକି ସେମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ, କିନ୍ତୁ ଜେନେରାଲ ଓବିସି ପିଲାମାନଙ୍କ ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ତେବେ ପେମେଣ୍ଟ ମୋଡ଼ କଥା ଯଦି କହିବା, ଦେଖନ୍ତୁ ଆପଣମାନଙ୍କ ପାଇଁ ରହୁଛି ଟ୍ରେଜେରୀ ଚାଲାଣ ହିସାବରେ ଆପଣମାନେ ପେମେଣ୍ଟଟିକୁ ଦାଖଲ କରିପାରିବେ। ତେବେ ଆଡ୍ରେସ୍ଟି ରହୁଛି, ଦେଖନ୍ତୁ ଯେଉଁ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ଆପଣଙ୍କର ପୋଷ୍ଟ ଅଫିସ୍ ମାଧ୍ୟମରେ, ଦେଖନ୍ତୁ ତା'ର ଆଡ୍ରେସ୍ ରହୁଛି ଅଫିସ୍ ଅଫ୍ ଦି ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହୁଛି, ଯାହାକି ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ନିଜ ଅଞ୍ଚଳରୁ ପଠାଇ ପାରିବେ। ତେବେ ତା ସହିତ ଜବ୍ ଲୋକେସନ୍ଟି ମଧ୍ୟ ରହିବ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଜବ୍ଟିକୁ ହାସଲ କରିପାରିବେ, ତ ସେଠାରେ ମଧ୍ୟ ଆପଣମାନେ ମଧ୍ୟ ଜବ୍ଟିକୁ ପାଇପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ନଜର ପକାଇବା, ତେବେ ଯଦି ଆପଣମାନେ +2 ପାସ୍ କରୁଛନ୍ତି, ତା ସହିତ କମ୍ପ୍ୟୁଟର ଉପରେ ଯଦି ଟାଇପିଂ ଟିକିଏ ପ୍ରାକ୍ଟିସ୍ ରହିଛି, ତେବେ ଆପଣମାନେ ଜବ୍ଟିକୁ ହାସଲ କରିପାରିବେ। ଏଇଟା ତ ଇଜି କଥା କହିବାକୁ ଗଲେ, ତେବେ କମ୍ପ୍ୟୁଟର ଯଦି ଆପଣମାନେ ଜାଣିଛନ୍ତି, ଟିକେ ବେସିକ୍ ନଲେଜ୍ ଅଛି, ତେବେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ ସାଲାରୀ କଥା ଯଦି କହିବା, ଦେଖନ୍ତୁ ଆପଣମାନଙ୍କ ପାଇଁ ରହୁଛି 8,880 ଟଙ୍କା ରହୁଛି, ଯାହାକି 8,880 ରୁପିସ୍ ରହୁଛି ମାସିକ ହିସାବରେ। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣମାନେ 8,880 ଟଙ୍କା ପାଇପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିବ, ଦେଖନ୍ତୁ ତେବେ ମେନ୍ ଆପଣ ରହିବ ରିଟର୍ନ ଏକ୍ଜାମିନେସନ୍ ରହିବ, ଯାହାକି ଲିଖିତ ହିସାବରେ ଆପଣମାନେ ଏକ୍ଜାମ୍ଟି କଣ୍ଡକ୍ସନ୍ ହେବ, ଯାହାକି ସେଥିରେ ଆପଣମାନେ କ୍ୱାଲିଫାଇ ଆବଶ୍ୟକ ଅଟେ। ନେକ୍ସଟ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ତା ସହିତ ରହୁଛି ଆପଣମାନଙ୍କ ପାଇଁ ଟାଇପିଂ ଟେଷ୍ଟ। ତେବେ ଦେଖନ୍ତୁ ଯଦି ଆପଣମାନେ ରିଟର୍ନ ଏକ୍ଜାମିନେସନ୍, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଟାଇପିଂ ଟେଷ୍ଟ ଯଦି କ୍ୱାଲିଫାଇ ହେଉଛନ୍ତି, ତା ସହିତ ଲାଷ୍ଟରେ ଆପଣମାନଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କ ଆଡ୍ରେସ୍ ପ୍ରୁଫ୍, ଏଗୁଡ଼ିକ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣମାନଙ୍କ ଠିକ୍ଠାକ୍ ରହିଛି, ତେବେ ଆପଣମାନଙ୍କୁ ନିଯୁକ୍ତିରେ ଦିଆଯାଇପାରିବ। ତେବେ ଜାଣନ୍ତୁ ତା'ର ଏକ୍ଜାମ୍ ପାଟର୍ଣ୍ଣଟି କ'ଣ ରହିବ, ଦେଖନ୍ତୁ ରିଟର୍ନ ଏକ୍ଜାମିନେସନ୍ ଆପଣମାନଙ୍କ ପାଇଁ ଏଇଟା କଣ୍ଡକ୍ସନ୍ ହେଉଛି, ଯାହାକି ଆପଣମାନଙ୍କ ପାଇଁ 100 ମାର୍କର ଗୋଟେ ଏକ୍ଜାମ୍ ହେବ। ପାର୍ଟ ୱାନ୍ ତରଫରୁ ଆପଣମାନଙ୍କ ପାଇଁ ରହୁଛି ଇଂଲିଶ ତରଫରୁ ରହୁଛି 40 ମାର୍କ ରହୁଛି, ଆରିଥମେଟିକ୍ ତରଫରୁ ରହୁଛି 30 ମାର୍କ, ଜେନେରାଲ୍ ନଲେଜ୍ ତରଫରୁ 30 ମାର୍କ, ପାର୍ଟ ଟୁ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି 50 ମାର୍କ ରହିବ, ତା ସହିତ ଟାଇପିଂ ଟେଷ୍ଟ ପାଇଁ ମଧ୍ୟ 50 ମାର୍କ ରହୁଛି। ତେବେ ଟୋଟାଲ୍ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରହୁଛି 100 ମାର୍କ ରହୁଛି, ତା ସହିତ ଏଥିରେ ରହୁଛି ଆପଣମାନଙ୍କ ପାର୍ଟ ୱାନ୍ରେ ମଧ୍ୟ 100 ମାର୍କ ରହୁଛି, ଯାହାକି ଆରିଥମେଟିକ୍ ଜେନେରାଲୋଜି ମିଶିଲେ ଆପଣମାନଙ୍କ ପାଇଁ ରହୁଛି 60 ମାର୍କ, ତା ସହିତ ଇଂଲିଶ ରହୁଛି 40 ମାର୍କ, ଟୋଟାଲ୍ ଆପଣଙ୍କର 100 ମାର୍କ। ତେବେ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ର ଟପିକ୍ ଗୁଡ଼ିକ କ'ଣ ରହୁଛି, ଦେଖନ୍ତୁ ଏ ଲେଟର୍ ଅର୍ ଦି ଆପ୍ଲିକେସନ୍ ଟୁ ଦ ରିଟର୍ନ ଇନ୍ ଇଂଲିଶ, ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିପାରୁଥିବେ କିମ୍ବା ଗୋଟେ ଲେଟର୍ ଲେଖିପାରୁଥିବେ ଇଂଲିଶରେ, 10 ମାର୍କ ରହୁଛି ତା'ର।
ତା ସହିତ ଓଡ଼ିଆ ପାସେସ୍ ୱାନ୍ ଓଡ଼ିଆ ପାସେସ୍ ଟୁ ଦ ଟ୍ରାନ୍ସଲେଟେଡ୍ ଇନ୍ଟୁ ଦ ଇଂଲିଶ ରହୁଛି। ଆପଣମାନଙ୍କୁ ଗୋଟିଏ ଓଡ଼ିଆ ପାସେସ୍ ଦିଆହେବ, ତାକୁ ଆପଣମାନେ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ। ତା ପାଇଁ ରହୁଛି 10 ମାର୍କ ରହୁଛି। ଇଂଲିଶ ପାସେସ୍ ରହୁଛି, ତାକୁ ମଧ୍ୟ ଆପଣମାନେ ଓଡ଼ିଆ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତେବେ ଇଂଲିଶରେ ଲେଖାଯିବ, ତାକୁ ଆପଣମାନେ ଓଡ଼ିଆ ଟ୍ରାନ୍ସଲେଟ୍ କରି ଲେଖିପାରିବେ। ତା ପାଇଁ ରହୁଛି ମଧ୍ୟ 10 ମାର୍କ ରହୁଛି। ତେବେ ଦେଖନ୍ତୁ, କମ୍ପ୍ରେହେନ୍ସନ୍ ଅଫ୍ ୱାନ୍ ଇଂଲିଶ ପାସେସ୍ ରହୁଛି, ଯାହାକି ଗୋଟେ ପାସେସ୍ ଦିଆଯିବ, ସେଥିରୁ କେତେଟା କୋଶ୍ଚିନ୍ ପଚରାଯିବ, ଆପଣମାନେ ସେଥିରେ ଆନ୍ସର୍ଟିକୁ ଦେଇପାରିବେ। ତା ପାଇଁ ମଧ୍ୟ ରହୁଛି ଆପଣମାନେ 10 ମାର୍କ ରହୁଛି। ତେବେ ଏ ଥିଲା ଇଂଲିଶ ସବଜେକ୍ଟ ତରଫରୁ, ଯାହାକି ଇଂଲିଶ ଲାଙ୍ଗୁଏଜ୍ ତରଫରୁ। ଏବେ ଦେଖନ୍ତୁ ଆରିଥମେଟିକ୍ ତରଫରୁ ରହୁଛି ହେସିଏଫ୍ ଆଣ୍ଡ ଏଲ୍ସିଏମ୍ ରହୁଛି, ଯାହାକି ଆପଣମାନେ କହିପାରୁଥିବେ ଲସ୍ ଆଉ ଗୌସାଉ ସହିତ। ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ତା ସହିତ ସିମ୍ପଲ୍ ଆଣ୍ଡ ଦ କମ୍ପାଉଣ୍ଡ ପ୍ରାକ୍ଟିସ୍ ରହୁଛି। ପର୍ସେଣ୍ଟେଜ୍ ରହୁଛି, ପ୍ରଫିଟ୍ ଲସ୍ ରହୁଛି, ମିକ୍ସଚର୍ ରହୁଛି, ପାର୍ଟନରସିପ୍ ରହୁଛି, ତା ସହିତ ଆଭରେଜ୍ ରେଟ୍ସ ଆଣ୍ଡ ଟ୍ୟାକ୍ସ ରହୁଛି, ଇନ୍ସୁରାନ୍ସ ରହୁଛି, ଟାଇମ୍ ଆଣ୍ଡ ୱାର୍କ ରହୁଛି। ଏଗୁଡ଼ିକ ସବୁଯାକ ମେନ୍ ମେନ୍ ଟପିକ୍ ଗୁଡ଼ିକ ଆରିଥମେଟିକ୍ ଉପରେ। ତେବେ ଜେନେରାଲ୍ ନଲେଜ୍ ଉପରେ ନଜର ପକାଇବା, ଯାହା ଜିକେ ରହୁଛି। ଦେଖନ୍ତୁ, ନଲେଜ୍ ଅଫ୍ ପାଷ୍ଟ ଆଣ୍ଡ କରେଣ୍ଟ ଇଭେଣ୍ଟ ରହୁଛି, ପୂର୍ବର ଘଟଣା ହେଉ କିମ୍ବା ଏବେ କରେଣ୍ଟର ଏବେର ଘଟଣା ହେଉ, ତ ସେ ମଧ୍ୟରେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ତାକୁ ଆପଣମାନେ କ୍ୱାଲିଫାଏ କରିବାକୁ ପଡ଼ିବ, ତାହେଲେ ହିଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ମଧ୍ୟ ରହୁଛି, ମାଇକ୍ରୋସଫ୍ଟ ୱାର୍ଡ ରହୁଛି, ଏକ୍ସେଲ୍ ରହୁଛି, ପାୱାର ପଏଣ୍ଟ, ସ୍କିଲ୍ ଟୁ ଦ ପ୍ରିଣ୍ଟ ଆଣ୍ଡ ସେଭ୍ ରହୁଛି, କେମିତି ଆପଣ ସ୍କିଲ୍ ପ୍ରିଣ୍ଟିଂ କରିବେ, କେମିତି ସେଭ୍ କରିବେ ଗୋଟେ ଫାଇଲ୍କୁ। ତା ସହିତ ଆପଣମାନଙ୍କ ପାଇଁ ୱେବସାଇଟ୍ ସର୍ଚିଂ ରହୁଛି, ଡାଉନଲୋଡ଼ିଂ ରହୁଛି, ଇମେଲ୍ ରହୁଛି, ୟୁଜ୍ ଅଫ୍ ଦି ପେନ୍ ଡ୍ରାଇଭ୍ ରହୁଛି, ଓକେ ତା'ର ପେନ୍ ଡ୍ରାଇଭ୍ର ୟୁଜ୍ କ'ଣ, ତ ଡିଫରେଣ୍ଟ ଏଗୁଡ଼ିକ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଗୋଟେ ଟପିକ୍ ଗୁଡ଼ିକ ହେଉଛି, ତ ଆପଣମାନେ ଏଥିରେ ମଧ୍ୟ ଆପଣମାନେ ନଲେଜ୍ ଥିବା ଆବଶ୍ୟକ। ଲାଷ୍ଟ ରହୁଛି ଆପଣମାନଙ୍କ ପାଇଁ ଟାଇପିଂ ଟେଷ୍ଟ। ତେବେ ଟାଇପିଂ ଟେଷ୍ଟ ଆପଣମାନଙ୍କ ପାଇଁ 50 ମାର୍କ ରହୁଛି। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ମୁଁ ଭାବୁଛି ଆପଣମାନେ ସବୁ କିଛି ବୁଝିଯାଇଥିବେ। ଯଦି କୌଣସି ଅସୁବିଧା ହେଉଛି, ତେବେ କିଛି ବୁଝିପାରୁନାହାନ୍ତି, ତେବେ ଆପଣମାନେ କମେଣ୍ଟରେ ମଧ୍ୟ ମୁଁ ପଚାରିପାରିବେ, ତ ରିପ୍ଲାଏ ମାଧ୍ୟମରେ ଆପଣମାନେ ଆନ୍ସର୍ଟିକୁ ମଧ୍ୟ ପାଇପାରିବେ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଜାରି ହୋଇଛି। ତ ଆପଣମାନେ ବେଶୀ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପଣମାନେ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ତ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଲାଟେଷ୍ଟ ଜବ୍ର ଇନ୍ଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ।